ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରଜରେ ପୋଡ଼ପିଠା ବନେଇବାଟା ନିଶ୍ଚୟ। ଆଉ ସବୁବେଳେ ତ ଆପଣ ଚାଉଳ ପୋଡ଼ପିଠା ହେଉ ବିରି ପୋଡ଼ପିଠା ବନାଉଛନ୍ତି। ଏଇଥର ଆପଣ ଟ୍ରାଏ କରନ୍ତୁ ମାଣ୍ଡିଆ ପୋଡ଼ପିଠା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବେ, ଆଉ ସେଥିରେ ଆପଣ ସବୁ ଜିନିଷ ମେଜର କରିକି ନେବେ। ମୁଁ ଏଇଟା ନେଇଛି ଦୋସା ଚାଉଳ, ଆପଣ ଚାହିଁଲେ ମଧ୍ୟ ନର୍ମାଲ ଅରୁଆ ଚାଉଳ ନେଇପାରିବେ କିମ୍ବା ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଏଇ ଛୋଟ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ନେଇଛି ଚାଉଳ, ଆଉ ତା ସହିତ ସେମ୍ ଗ୍ଲାସ୍ରେ ନେଇଛି ଗୋଟିଏ ଗ୍ଲାସ୍ ମାଣ୍ଡିଆ, ଗୋଟା ମାଣ୍ଡିଆ। ଯଦି ଆପଣ ମାଣ୍ଡିଆ ଚୁନା ପକାଇବେ ତାହେଲେ ପୁରା ଗ୍ରାଇଣ୍ଡିଙ୍ଗ ପରେ ଲାଷ୍ଟକୁ ପକାଇବେ। ଆଉ ଯେହେତୁ ମୁଁ ଏଇଟା ଗୋଟା ନେଇଛି ତ ସେଥିପାଇଁ ସବୁ ଜିନିଷକୁ ଭଲସେ ଧୋଇକି ଭିଜେଇବାକୁ ପଡ଼ିବ। ତା ସହିତ ଅଧା କପ୍ ନେଇଛି, ମାନେ ଅଧା ଗ୍ଲାସ୍ ନେଇଛି ହେଉଛି ଚୁଡ଼ା। ଏସବୁ ନା ଆପଣ, କାରଣ ମାଣ୍ଡିଆକୁ ଆପଣ ଯେତେ ଥର ଧୋଇବେ ସେତେ ଥର ଏଇ ଟାଇପ୍ର ପାଣି ବାହାରିବ। ଆଉ ତା ସହିତ ମୁଁ ନେଇଛି ଅଳ୍ପ ଟିକେ ମେଥି ଦାନା। ଆପଣ ଚାହିଁଲେ ମେଥି ମଧ୍ୟ ସ୍କିପ୍ କରିପାରିବେ। ମୋତେ ମେଥିର ସ୍ମେଲ୍ଟା ଟିକେ ଭଲ ଲାଗେ ମାଣ୍ଡିଆ ସହିତ, ସେଥିପାଇଁ ମୁଁ ଏଇଟା ପକାଇଛି। ଆଉ ତାକୁ କଭର୍ କରିକି 4ରୁ 5 ଘଣ୍ଟା ଭିଜେଇବା ପାଇଁ ଛାଡ଼ିଦେବେ। 5 ଘଣ୍ଟା ପରେ ଦେଖନ୍ତୁ ସବୁ ଜିନିଷ ଫୁଲିଫାଲି ଯାଇଥିବ। ତାକୁ ଆପଣ ଗ୍ରାଇଣ୍ଡର ଜାର୍ ନେଇଯିବେ, ଆଉ ସେଥିରେ ଯେତେ କମ୍ ପାଣି ଦେଇକି ଆପଣ ଗ୍ରାଇଣ୍ଡ କରିପାରିବେ। କାରଣ ପରେ ଯେତେବେଳେ ଆପଣ ଲୁଣ ହେଉ କିମ୍ବା ଗୁଡ଼ ହେଉ ଯାହା ବି ପକାଇବେ ସେଇଟା ଆସ୍ତେ ଆସ୍ତେ ଟିକେ ପତଲା ହୋଇଯାଏ। ତ ସେଥିପାଇଁ ମିନିମମ୍ ପାଣି ଦେଇକି ତାକୁ ବାଟିବେ। ଆଉ ଏବେ ଦେଖନ୍ତୁ ବାଟିଲା ପରେ ମୁଁ ପାଣି ଟୋଟାଲି ଷ୍ଟାର୍ଟିଂରୁ ଦେଇନଥିଲି, ଆଉ ଏଇଥିରେ ଗୋଟିଏ ଗ୍ଲାସ୍ ପାଣି ଦେଇଛି। ମାନେ ଯେଉଁ ଗ୍ଲାସ୍ରେ ସବୁ ଜିନିଷ ମାପିକି ନେଇଥିଲେ ସେଇ ଗ୍ଲାସ୍ରେ ଗୋଟିଏ ଗ୍ଲାସ୍ ପାଣି ଦେଇଛି। ଯେହେତୁ ମୋର 2ଟା ବ୍ୟାଚ୍ରେ ମୁଁ ମାନେ ସବୁ ଜିନିଷ ଗ୍ରାଇଣ୍ଡ କଲି, ସେଥିପାଇଁ 2 ଗ୍ଲାସ୍ ଟୋଟାଲ୍, ମାନେ ବାଟିବା ପାଇଁ ଟୋଟାଲ୍ 2 ଗ୍ଲାସ୍ ମୁଁ ନେଇଛି। ଏବେ ଦେଖନ୍ତୁ କନସିଷ୍ଟାନ୍ସି ଏତିକି ହିଁ ରଖିବେ, କାରଣ ଆହୁରି ଆମକୁ ପରେ ବି ପତଲା ହେବ। ଏବେ ତା ସହିତ ଯାହା ବି ସବୁ ନେବେ ସବୁ ପକାଇବେ। ପ୍ରଥମେ ନେବା ଆମେ ସ୍ୱାଦ ଅନୁସାରେ ଲୁଣ, ଆଉ ନଡ଼ିଆକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ପକାଇଛି। ଆଉ କିଛିକୁ କୋରିନି ତ ମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇଛି, ତାକୁ ଏଇଠି ପକାଇଛି। ଆପଣ ଚାହିଁଲେ 2ଟା ଯାକରୁ ଗୋଟେ ନେଇପାରିବେ, ନହେଲେ ମୋ ଭଳିଆ ଅଲଗା ଅଲଗା ମଧ୍ୟ ନେଇପାରିବେ। ତା ସହିତ ବାସ୍ନା ପାଇଁ ମୁଁ ନେଇଛି 3ଟାରୁ 4ଟା ଗୁଜୁରାତିକୁ ଖଣ୍ଡ କରିକି ନେଇଯାଇଛି। ଆଉ ଏବେ ଦେଖନ୍ତୁ ସବୁ ଜିନିଷକୁ ଆପଣ ଭଲସେ ପୁରା ଏମିତି ଗୋଳେଇ ଦେବେ। ଆଉ ଆ ସହିତ କ'ଣ କରିବା ନା, ଏବେ ଆମେ ମିଠା ପକାଇବା। ମିଠା ଯଦି ଆପଣଙ୍କ ପାଖରେ ପାଣି ଗୁଡ଼ ଅଛି ଭଲ କଥା, ନାହିଁ ଯଦି ଗୋଟା ଗୁଡ଼ ଅଛି ତାକୁ ମଧ୍ୟ ପକାଇଦେବେ। ବର୍ତ୍ତମାନ ଯେଉଁଥିରେ ଆପଣ ପୋଡ଼ିବେ ସେଇ ଜାଗାଟାକୁ ଆପଣ କଦଳୀପତ୍ର ଦେଇକି କଦଳୀପତ୍ର ଉପରେ ଟିକେ ଘିଅ ଗ୍ରୀସ୍ କରିଦେବେ। ଦେଖନ୍ତୁ ମୁଁ ଜମା ସେଠି ମାନେ ପ୍ୟାନ୍ରେ ମୁଁ ଟୋଟାଲି ଘିଅ ଦେଇନି, ତାକୁ ସାଇଡ଼୍ କରିଦେବା। ବର୍ତ୍ତମାନ ଗୋଟେ କଡ଼େଇରେ ଆପଣ ଯେତିକି ଗୁଡ଼ ଚାହୁଁଛନ୍ତି ସେତିକି, ଆଉ ତା ସହିତ ଗୋଟିଏ ଗ୍ଲାସ୍, ମାନେ ଯେଉଁ ଗ୍ଲାସ୍ରେ ସବୁ ଜିନିଷ ମାପିକି ନେଇଥିଲେ ସେତିକି ପାଣି ଦେଇଛି। ଆଉ ତା ସହିତ ବାସ୍ନା ପାଇଁ ଘିଅଟା ନିହାତି ଭାବେ ଦେବେ। ତେଲ ଦେଇପାରିବେ, କିନ୍ତୁ ତେଲ ଜାଗାରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଘିଅ ଦିଅନ୍ତୁ। ଆଉ ଏବେ ଯେଉଁ ମାନେ ଘିଅଟା ଖାଲି ଆପଣଙ୍କୁ ତାର ଫାର କିଛି ବନେଇବାର ନାହିଁ, ଘିଅଟା ଜଷ୍ଟ ଗୁଡ଼ଟା କିଛି ତାର ଦରକାର ନାହିଁ, ଜଷ୍ଟ ଖାଲି ଗୁଡ଼ଟା ପାଣି ସହିତ ମେଲ୍ଟ ହେବାର ଅଛି। ଆଉ ଆପଣ ଯେଉଁ ବ୍ୟାଟରଟା ବନେଇକି ରଖିଥିଲେ ତାକୁ ଏଇଠି ପକାଇକି ଭଲସେ ଆପଣ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଣ୍ଟିନ୍ୟୁଅସ୍ଲି ଆପଣଙ୍କୁ ଚଲେଇବାକୁ ପଡ଼ିବ। ଯେମିତି ଆପଣ ଚାଉଳ ଜନ୍ତା ପୋଡ଼ପିଠା କରୁଛନ୍ତି ପୁରା ସେମିତି। ଆପଣଙ୍କୁ ଟିକେ ସମୟ ପରେ ଜଣାପଡ଼ିବ ଯେ ଆସ୍ତେ ଆସ୍ତେ ସବୁ ବ୍ୟାଟର ପୁରା ଗାଢ଼ା ହେଇ ଯାଉଛି। ଦେଖନ୍ତୁ ଏମିତି ପ୍ୟାନ୍ ଯେତେବେଳେ ଧୀରେ ଧୀରେ ଛାଡ଼ିବ, ଆପଣଙ୍କୁ କଣ୍ଟିନ୍ୟୁଅସ୍ଲି ଏମିତି ଚଲେଇବାକୁ ପଡ଼ିବ। ଆଉ ଯଦି ଟିକେ ଛାଡ଼ିଦେବେ ନା ତଳୁ ଲାଗିଯିବ, ପୋଡ଼ି ପାଡ଼ିଯିବ, ଏମିତି ହେବ। ତ ସେଇଥିପାଇଁ ଆପଣଙ୍କୁ ଦେଖନ୍ତୁ ପୁରା ଏ ଟାଇପ୍ର କରିବେ। ଯଦି ଆପଣ ଚୁଡ଼ା ଦେଉଛନ୍ତି ତାହେଲେ ପିଠାଟା ଆପଣଙ୍କର ବହୁତ ସଫ୍ଟ ହେଇକି ବହୁତ ଭଲ ଲାଗିବ। ଆଉ ଏବେ ଆମେ ଅଲରେଡ଼ି ସବୁ ଜାଗାଟାକୁ ରେଡ଼ି କରିକି ରଖିଥିଲେ। ଆଉ ଏଇଟାକୁ ପୁରା ଆପଣ ଥଣ୍ଡା ହେଲା ପର୍ଯ୍ୟନ୍ତ ରହିବେନି, ଟିକେ ଉଷୁମ ଥିବ। ସବୁ ଜିନିଷକୁ ପକାଇକି ତାକୁ ହାତରେ ପୁରା ଏମିତି ସେଟ୍ କରିକି ତା ଉପରେ ଗୋଟେ କଦଳୀପତ୍ର ଦେଇକି ତାକୁ କଭର୍ ଦେଇଦିଏ। ମିନିମମ୍ ଆପଣଙ୍କୁ 45 ମିନିଟ୍ସ ଲାଗୁଛି। ପୁରା ଲୋ ଫ୍ଲେମ୍ରେ ତାକୁ ବସାଇ ଦେବେ। ଆଉ ତା'ର 45 ମିନିଟ୍ ପରେ ଯାଇକି ଆପଣଙ୍କୁ କଭର୍ ଖୋଲିବାକୁ ପଡ଼ିବ। ନାହିଁ ଯଦି ଭିତରେ ଆପଣଙ୍କୁ କେତେବେଳେ ଡାଉଟ୍ ଲାଗୁଛି ଟୁଥପିକ୍ରେ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଥର ରଜରେ ନିହାତି ମାଣ୍ଡିଆର ଏଇ ପୋଡ଼ପିଠାଟା ବନାନ୍ତୁ, ଆଉ ଘରେ ନିଶ୍ଚୟ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିଛି ତ ଗୋଟେ ନୂଆ ହେବା ଦରକାର ନା, ଯେହେତୁ 2026 ଆସିଛି। ଆଉ ଏବେ ଦେଖନ୍ତୁ ମୁଁ ଟୁଥପିକ୍ରେ ଚେକ୍ କଲି, ଆଉ ପୁରା ମୋର ଇଏଟା ପୁରା କ୍ଲିଅର୍ ଅଛି। ତ ଏବେ ଜାଣିଲେ ଯେ ଆମର ପିଠାଟା ହେଇଯାଇଛି। ତା'ର କଦଳୀପତ୍ର ଖୋଲିବା, ତା'ର କଭର୍ଟା ମଧ୍ୟ ଖୋଲିଦେବା, ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେବା ପରେ ତାକୁ ଗୋଟେ ପ୍ଲେଟ୍ ଉପରେ ରଖିକି ତାକୁ ଏପଟ ସାଇଡ଼୍ଟାକୁ ଓଲଟେଇବେ। ମନେ ରଖନ୍ତୁ ପୁରା ଥଣ୍ଡା ହେଲା ପରେ ଯାଇକି କାଟିବେ, ନହେଲେ ନା ଆପଣଙ୍କର ଛୁରୀରେ ଲାଗିଯିବ, ଆଉ ମାନେ ଭଲସେ ହେବନି, ମାନେ କାଟି ହିଁ ହେବନି ଭଲସେ।
से पूरा ठंडा होला पर्यंत माने मिनिमम आपन को 2 रु 3 घंटा भाया छाड़देवे खोलारे। एबे देखंतु पछपट साइडटा पूरा बढ़िया से पोड़ी। आउ देखंतु मु तले मध्य किसी घी तेल किसी भी लगे नथिली किंतु बढ़िया से हेची जेहेतु कदली पत्र रे आमे देइथिले। जदि आपण ऊपर साइडटा को पोड़िया पई चाहुचंती ताकू एबे जेउ पोजीशन रे अछि सेमती आपण तावा बसई देबे। आउ ताकू मीडियम फ्लेम रे 5 रु 7 मिनिट जमा ताठू अधिक देबेनी। आउ तापरे देखिबे बढ़िया से आपणकर हो जीवो मध्य दुई साइड पोड़ा पोड़ा टिके रहइबो मते टिके भल लागेनी सेति पई। आबे देखंतु पिठा देखंतु पूरा सॉफ्ट हेची जेहेतु आमे चूड़ा देइथिले सेति पई आपण चूड़ाटा जमा स्किप करिवेनी। एबे देखंतु पूरा परफेक्ट हेला हमर पिठा आ खाइबा पई ना सीरियसली बहुत ही भल लागुतिला कोनोसी माने मांडियार कुछ जणा ही पडु नथिला। एबे देखंतु मो हिसाब रे मु काटी देइची आपण आपणक हिसाब रे काटिबे आउ घर लोकन को देबे। देखा हबो आउ एक नुवा वीडियो सहित रहुची। नमस्कार, जय जगन्नाथ।